ଗୁଆଘାଟ ପର୍ବତମାଳାର ପାଦ ଦେଶରେ ରହିଛି ଦୁର୍ଗମ ପୁଟାସିଂ ପଞ୍ଚାୟତ। ଏଠାରେ ବସବାସ କରନ୍ତି ଆଦିମ ଜନଜାତି। ସଗଡ଼ା, ଆବଡ଼ା, ଟଲନା ଏହି ତିନି ପଞ୍ଚାୟତବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟବସାୟ ଓ ବଜାର କାରବାର ପାଇଁ ପୁଟାସିଂ ଉପରେ ନିର୍ଭର କରନ୍ତି। ହେଲେ ଏଯାଏ ହୋଇପାରୁନି ପୁଟାସିଂର ବିକାଶ। ଏହି ଚାରି ପଞ୍ଚାୟତରେ ପ୍ରାୟ 20,000 ଉର୍ଦ୍ଧ ଆଦିମ ବିରଳ ଜନଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବେଳେ ସେମାନଙ୍କ ପାଖରେ ଡିଜିଟାଲ ସେବା ଆଜି ବି ଅପହଞ୍ଚ। କଷ୍ଟମର ମାନଙ୍କର ସୁବିଧା ଅନୁଯାୟୀ କାମ କରୁଛୁ, ଆମର ସୁବିଧା ଅନୁଯାୟୀ ମଧ୍ୟ କାମ କରୁଛୁ, କିନ୍ତୁ ଏଇଟା ଆମେ ସର୍ଭର ପାଇଁ ବୋଲିକି ବହୁତ ବିଜି ରହୁଛି, ଆଉ ନେଟୱାର୍କ ମଧ୍ୟ ପାଉନାହିଁ, ଆଉ ଏ ବ୍ୟାଙ୍କ ଲାଇନ୍ରେ ମଧ୍ୟ ସାଇଡ୍ ପୁରା ବିଜି ରହୁଛି, ଯାହାଫଳରେ ଆମର ଏ କରେଣ୍ଟ ଲାଇନ୍ ମଧ୍ୟ ପୁରା କ୍ଷତିରେ ରହୁଛୁ। ଆମେ 20,000 ଲୋକ ହେବେ, କିନ୍ତୁ ଆଉ ବ୍ୟାଙ୍କର ଅସୁବିଧା ଯେହେତୁ, ଆଉ 30 କିଲୋମିଟର ଆମକୁ ଗୁଣପୁର ଏଠୁ, ପ୍ରତ୍ୟେକ ସୁବିଧା ଅସୁବିଧାରେ ଛୋଟ କାମ ପାଇଁ, ବଡ଼ କାମ ପାଇଁ ଆଉ ଆଉ ଗୁଣପୁର ଯାଇକି ବ୍ୟାଙ୍କରେ ବ୍ୟବସ୍ଥା ସୁବିଧା ପାଇଲାକୁ ବହୁତ କଷ୍ଟ ହେଉଛି। ପ୍ରପର ଫୁଟାସିଂରେ ଗୋଟେ ବ୍ୟାଙ୍କ ଦେଲେ ଆମର 4 ପଞ୍ଚାୟତର ଉପକାର ହେବ ବୋଲିକି ଆମର ଆଶା। ବ୍ରିଟିଶ ଅମଳର ଗ୍ରାମ ହେଉଛି ଫୁଟାସିଂ, ହେଲେ ଆଜି ସୁଦ୍ଧା ଏଠାରେ ମୋବାଇଲ ନେଟୱାର୍କଟି ନାହିଁ। BSNL ଯେଉଁ ଟାୱାର ରହିଛି ଏହାର ସେବା ମଧ୍ୟ ଠିକ୍ ଭାବେ ମିଳୁନି। ଥରେ ଏଠାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଲେ କେତେବେଳେ ଯେ ଲାଇନ୍ ଆସିବ ତାର କିଛି ଠିକ୍ ଠିକଣା ନଥାଏ। ଭଲ ନେଟୱାର୍କ ସେବା ନଥିବା ଯୋଗୁଁ ଏଠାରେ ବ୍ୟାଙ୍କଟିଏ ବି ହୋଇପାରୁନାହିଁ, ଫଳରେ ଆର୍ଥିକ କାରବାର କରିବାକୁ ଏଠାକାର ଲୋକଙ୍କୁ 30 କିଲୋମିଟର ଦୂର ଗୁଣପୁର ଯିବାକୁ ପଡ଼ିଥାଏ। ଗ୍ରାମରେ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ଏକା ଅବସ୍ଥା। ବର୍ତ୍ତମାନ ଶିକ୍ଷା, ବ୍ୟାଙ୍କିଂ, ରାଜସ୍ୱ ସବୁକିଛି ସେବା ଅନଲାଇନ୍ରେ ହେଉଥିବା ବେଳେ ଏହି ଚାରି ପଞ୍ଚାୟତବାସୀଙ୍କ ପାଇଁ ଏହି ସୁବିଧା ସାତ ସପନ ପାଲଟିଛି। ସାମ୍ନାରେ ଆସୁଛି ଚନ୍ଦ୍ରପୁର ବ୍ଲକରେ ବି ଏହି ଅସୁବିଧା ଅଛି, ଗଣପୁର ବ୍ଲକରେ ସୁବିଧା ଅଛି। ମୋବାଇଲ କନେକ୍ଟିଭିଟି ପାଇଁ ବ୍ୟାଙ୍କଗୁଡ଼ା ଟିକେ ପୋଛେଇ ଯାଇଛନ୍ତି, ଯେଉଁଟା ପାଇଁ ଏବେ ବ୍ଲକ ହେଡ଼କ୍ୱାର୍ଟରରୁ ତାଙ୍କ 30 କିଲୋମିଟର ଦୂର ହୋଇଗଲାନି ପ୍ରକାଶ। ଆମେ ଚେଷ୍ଟା କରିବୁ ଗୋଟେ ସବ୍ ବ୍ରାଞ୍ଚ କ'ଣ ଗୋଟେ ହେଇପାରିବ, ଯଦି ଅର୍ବାନ ବ୍ୟାଙ୍କ ନଥିଲେ SBIର କିଛି ବ୍ରାଞ୍ଚ ହେଇପାରିବ, ଚେଷ୍ଟା କରିବୁ ନିହାତି ଭାବେ। ATM ତ ଲାଗୁ କରିବା ପାଇଁ ପ୍ରୟାସ କରିବୁ, ATM ତ ଏତେ ଅସୁବିଧା ହେବ ନାହିଁ ହେବା ପାଇଁ, ତ ଦେଖିବା। ସରକାର ଆଦିବାସୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ଦୁର୍ଗମ ଗିରି କନ୍ଦରରେ ବସବାସ କରୁଥିବା ଲୋକଙ୍କ ପାଖରେ ଆଜି ବି ଡିଜିଟାଲ ସେବା ଅପହଞ୍ଚ। ଗୁଣପୁରରୁ ଅଜିମ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।